ସାଟେଲାଇଟ୍ ସର୍ଭେରେ ବଡ଼ ଧରଣର ତ୍ରୁଟି, ଚାଷୀଙ୍କୁ ଘାରିଛି ଟୋକନ ଟେନସନ୍। ଟୋକେନ୍ ପାଇବାରୁ ବଞ୍ଚିତ 70ରୁ ଉର୍ଦ୍ଧ୍ୱ ଚାଷୀ। ସାଟେଲାଇଟ୍ର ତ୍ରୁଟି ଯୋଗୁଁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଚାଷୀ ଟୋକନ୍ ପାଇବାରୁ ବଞ୍ଚିତ। ସାଟେଲାଇଟ୍ ସର୍ଭେ ଅନୁସାରେ ଅସଲ ଚାଷ ଜମିକୁ ଦର୍ଶାଯାଇଛି ଘର ଢିହ ପଟା ତ ଆଉ କେଉଁଠି ଖେଳ ପଡ଼ିଆ ତ ଆଉ କେଉଁଠି ପକ୍କା ଘର। ଏଭଳି ତ୍ରୁଟି ପାଇଁ ଏବେ ହନ୍ତସନ୍ତ ଚାଷୀ, କେତେବେଳେ କଟନି ଛଟିନ୍ ତ ଆଉ କେତେବେଳେ ଟୋକନ୍ ଟେନସନ୍ ପାଇଁ ଭାଙ୍ଗି ପଡ଼ିଲେଣି ଚାଷୀକୁଳ, ସବୁଠି ଚାଷୀ ହନ୍ତସନ୍ତ। ଏଠି ପ୍ରଶ୍ନ ଉଠୁଛି, ସବୁ ସମୟରେ ପ୍ରଶାସନର ଭୁଲ ପାଇଁ ବଳି ପଡ଼ୁଛନ୍ତି କି ନିରୀହ ଚାଷୀ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଁରେ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଚାଷୀଙ୍କ ନାମ ମୀନକେତନ ବିଷୋଇ, ପଟାରେ ରହିଥିବା ନାମ ମଧୁସୂଦନ ବିଷୋଇ। ମୋଟ 4 ଏକର 60 ସେଣ୍ଟ ଜମି ରହିଛି ତାଙ୍କର। ଗତ ବର୍ଷ ଖରିଫ ମଣ୍ଡିରେ 69 କ୍ୱିଣ୍ଟାଲ 80 କିଲୋ ଧାନ ବିକ୍ରି କରିଥିଲେ, କିନ୍ତୁ ଚଳିତ ବର୍ଷ ସାଟେଲାଇଟ୍ ସର୍ଭେରେ ତାଙ୍କ ଜମିକୁ ଖେଳ ପଡ଼ିଆ ଦର୍ଶାଯାଇ ଜମି ପଞ୍ଜୀକରଣରୁ ବଞ୍ଚିତ କରାଯାଇଛି। ଠିକ୍ ସେହିଭଳି ଅନ୍ୟ ଚାଷୀ ଜଣଙ୍କ ହେଉଛନ୍ତି ଭୀମସେନ ବିଷୋଇ, ପଟାରେ ରହିଥିବାର ନାଁ ସାବିତ୍ରୀ ବିଷୋଇ। ତାଙ୍କର ମୋଟ 5ଟି ପ୍ଲଟରେ 3 ଏକର 75 ସେଣ୍ଟ ରହିଛି। ଗତ ବର୍ଷ ଖରିଫ ମଣ୍ଡିରେ ବିକ୍ରି କରିଥିଲେ 43 କ୍ୱିଣ୍ଟାଲ 55 କିଲୋ ଧାନ, କିନ୍ତୁ ଚଳିତ ବର୍ଷ ସାଟେଲାଇଟ୍ ସର୍ଭେରେ ତାଙ୍କ ଜମିକୁ ଡଙ୍ଗର ଜମି ଦର୍ଶାଯାଇ କାଟି ଦିଆଯାଇଛି। ଖାଲି ଏମାନେ ନୁହେଁ, ଏହିଭଳି ମାଝିଗୁଡ଼ା ଗାଁର 70ରୁ ଉର୍ଦ୍ଧ୍ୱ ଚାଷୀ ସାଟେଲାଇଟ୍ ସର୍ଭେରେ ବାଦ ପଡ଼ିଛନ୍ତି। ଏହି ଅଭିଯୋଗ ନେଇ ଚାଷୀମାନେ ଜିଲ୍ଲାପାଳ, ତହସିଲଦାର ଏବଂ ମୈଦଲପୁର ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ପ୍ରତିବର୍ଷ ସେ ଯେ 4 ଏକର 60 ସେଣ୍ଟରେ ଏକା ବିକୁଥିଲୁ ଧାନ 60 କ୍ୱିଣ୍ଟାଲ, ବର୍ତ୍ତମାନ ଏଇ ବର୍ଷ ଟୋଟାଲ ସେଇଟାକୁ କି ଡଙ୍ଗର ଗୋଟେ ଦେଖି ଯାଇଛନ୍ତି, ଗଛପତ୍ର 3ଟା ଅଛି। ଏବେ ମୋର ପାଖରେ ଧାନ 60ରୁ 80 କ୍ୱିଣ୍ଟାଲ କି 90 କ୍ୱିଣ୍ଟାଲ ଅଛି, ଏବେ କେମିତି କରି ବିକିବୁ ସେଇଟା ଚିନ୍ତାର କାରଣ ହୋଇଛି। ଗଲାରୁ ସେ ତାଙ୍କେ କହିଲେ ଏଇଟା ସାଟେଲାଇଟ୍ରେ କଟିଯାଇଛି, ଆମେ କିଛି କରିପାରୁନି, ଆର ଆକ୍ସନ ଆମେ ଉପର ବାଟ ବି ଆମେ କିଏ କାହାକୁ କହିଲେ ବି କିଏ ଶୁଣିବେ ନାହିଁ। ତ ଏଠି ସେଠି ଅଫିସରେ ବୁଲିଲିଣି, ତାଙ୍କମାନେ କହିଲେ କି ଲାଷ୍ଟକୁ ଏରେ ସି ଅଫିସରେ ଯାଇକିରି କହିଲା ବେଳେ ତାଙ୍କୁ କହୁଛନ୍ତି ଯେ ଦେଖେଇଦେଲେ ଯେ ଏଇଟା ତୁମର ଜମିରେ ପକ୍କା ଘର ଅଛି, ମଣ୍ଡି କାର୍ଡ଼ ହେବ ନାହିଁ, ଆମର ଆମେ ଧାନ କିନ୍ଦିକିରି ବିକିବୁ ବୋଲୁ। ସେଠି ପଚାରିଲାରୁ ନାଇଁ ଏଇଟା ହେବ ନାହିଁ, ତୁମର ଘର ତୁମର ଜମିରେ ତ ଘର ଅଛି, ଏଇଟା ହେବ ନାହିଁ ନି, ହେଲେ କିଛି ନାହିଁ ଆଜ୍ଞା, ସୁଇସାଇଡ଼ କରିବା ଛଡ଼ା କିଛି ନାହିଁ ଜମିରେ ଯାଇକିରି। ଆମେ ଚାଷୀ ରେଜିଷ୍ଟ୍ରେସନ କରିଥିଲୁ ଲ୍ୟାମ୍ପରେ, ଚାଷୀ କାର୍ଡ଼ ନମ୍ବର ବି ଆସିଛି, ମାତ୍ର ମଣ୍ଡି କାର୍ଡ଼ ଆସି ନାହିଁ। ଆମେ ଗଲୁ ଗୁହାରି କଲୁ, ଇଏ ଶୁଣିଲେ ନାହିଁ, ଅଫିସରେ ଗଲୁ, ସେଠି ମୋର ଜମିରେ 5 ଏକର 600 ସେଣ୍ଟ ଅଛି, ସେଠି ବାଡ଼ ଆସିଛି, ସେଇଟା କହିଲାରୁ କେ ଶୁଣୁନାହାନ୍ତି। ଏ ନେଇ ଆମ ପ୍ରତିନିଧି ମୈଦଲପୁର ଲ୍ୟାମ୍ପ ଏମ୍ଡିଙ୍କୁ ଯୋଗାଯୋଗ କରିବାରୁ, ଆମର କୌଣସି ତ୍ରୁଟି ନାହିଁ, ଏହା ସାଟେଲାଇଟ୍ର ତ୍ରୁଟି, ଆମେ କିଛି କରିପାରିବୁ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ଆମେ ଯେତେବେଳେ ପଚାରିବାକୁ ଯାଉଛୁ ଲ୍ୟାମ୍ପ ଲ୍ୟାମ୍ପ ଏରିଆ ଯେତେ କର୍ମଚାରୀ ଆମେ ରେଜିଷ୍ଟ୍ରେସନ କରୁଛୁ ତାଙ୍କ ପାଖରେ ଗଲୁ, ଗଲା ପରେ ସେମାନେ କହୁଛନ୍ତି ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ, ଆମେ ଖାଲି ରେଜିଷ୍ଟ୍ରେସନ କରିକି ପଠାଇଦେଲୁ, ARCS ପଠାଇଦେଲୁ, ARCS ପାଖକୁ ବି ଗଲୁ ଅଫିସକୁ, ଗଲାବେଳକୁ ସିଏ କିଛି କହୁନାହାନ୍ତି କି ଦେଖ ବି ନାହାନ୍ତି, ଏ ପ୍ରକାର ବ୍ୟବସ୍ଥାରେ ଅଛନ୍ତି ସେମାନେ। ତାଇ ସମାଧାନ ଯଦି ହେବ ନାହିଁ, ଚାଷୀକୂଳ ହତାଶ ହେଇକିରି ଆମେ ହଇରାଣ ହେବୁ, ତେଣୁ ନିଶ୍ଚିତ ଭାବେ ରାଜରାସ୍ତାକୁ ଲେବା ପାଇଁ ବି ଚାଷୀକୂଳ ପ୍ରସ୍ତୁତ ଅଛୁ। ଏବେ ତ କୁହନ୍ତୁ ଆଜ୍ଞା, ସେଟା ଆମେ ଯାହା ତାଙ୍କେ ଯାହା କଲେ ଆମେ ସେ ଲେବେଲ୍ରେ ଆମେ ସବୁ ଠିକ୍ଠାକ୍ କରିଦେଲୁ, କିନ୍ତୁ ଏବେ ଯାହା ହେଉଛି ଆମର ଅଫିସର ଯାହା କରିବେ ଆଉ ଆମର ଲେବେଲ୍ କଥା, ଆମର ଲେବେଲ୍ କିଛି ନୁହେଁ ଏବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସାଟେଲାଇଟ୍ ସର୍ଭେ ପାଇଁ ସାରା ରାଜ୍ୟରେ କେତେ ଚାଷୀ ଜମି ପଞ୍ଜୀକରଣ ପ୍ରକ୍ରିୟାରେ ଅନିୟମିତତା ଯୋଗୁଁ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି? ରାଜ୍ୟ ସରକାର ଏହାର ଏକ ତାଲିକା ପ୍ରସ୍ତୁତ କରି ଚାଷୀଙ୍କ ଧାନକୁ ଉଚିତ ମୂଲ୍ୟରେ କ୍ରୟ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।